ହନୁ ଯେବେଠାରୁ ପନିପରିବା ବ୍ୟବସାୟ ଆରମ୍ଭ କଲାଣି, ତାକୁ ଆଉ ଖାଇବା ପାଇଁ ବି ସମୟ ନାହିଁ। ସେଥିପାଇଁ ତ ସେ ତାର ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କଠୁ ଦୂରେଇକି ରହୁଛି। କାରଣ ତାର ଅସୁବିଧା ସମୟରେ ସମସ୍ତେ ତାକୁ ବେକାରିଆ ବୋଲି କହୁଥିଲେ। ଏଇ କଥାଟା ତାକୁ ଭାରି ବାଧୁଥିଲା। କିନ୍ତୁ ଏବେ ଯେବେଠୁ ସେ ବିଜନେସ୍ ଆରମ୍ଭ କରିଛି, ଆଉ କାହା ସହିତ କଥାବାର୍ତ୍ତା ହେଉନି। ଦିନକର କଥା, ବିଲୁଆ ରାସ୍ତା କଡ଼ରେ ଚାଲି ଚାଲି ଗଲାବେଳେ ହନୁର ପରିବା ଦୋକାନଟା ବାଟରେ ପଡ଼ିଲା। ହନୁକୁ ଦେଖି ବିଲୁଆ ପଚାରିଦେଲା, "ଭାଇ, ଭଲ ଅଛୁ କି? ଆଉ ଦେଖା ଦର୍ଶନ ନାହିଁ କି ଟିକେ କଥା ବି ହଉନୁ।" ହନୁ ଏତକ ଶୁଣି ମୁହଁଟାକୁ ସେପଟେ ବୁଲେଇ ଦେଲା। ବିଲୁଆକୁ ଭାରି ଖରାପ ଲାଗିଲା। ସେ କହିଲା, "ତୋର ଏହି ପରିବା ବ୍ୟବସାୟକୁ ଯଦି ମୁଁ ବର୍ବାଦ ନ କରିଛି, ମୋ ନାଁ ବି ବିଲୁଆ ନୁହଁ।" ଏତକ କହି ହନୁ ଯୋଉଠୁ ପରିବା ଚୋରି କରିକି ବ୍ୟବସାୟ ଆରମ୍ଭ କରିଥିଲା, ସେଇ ଜାଗାକୁ ଯାଇ ତାର ସବୁ କାମ ବନ୍ଦ କରିଦେଲା। ଏବେ ହନୁ ଯେବେ ଚୋରେଇବା ପାଇଁ ଗଲା, ସେଠୁ ସେ ପଥର ମାଡ଼ ଖାଇକି ଘରକୁ ଫେରିଲା। ଏବେ ହନୁର ବ୍ୟବସାୟ ବନ୍ଦ।